ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶନିବାର ସକାଳର ସମାଚାର। ସ୍ୱାସ୍ଥ୍ୟ ସେବାରେ ରାଜ୍ୟ ସରକାରଙ୍କର ଆଉ ଏକ ମାଇଲ ଖୁଣ୍ଟ। 358 ଏଲୋପାଥିକ, 116 ହୋମିଓପାଥିକ ମେଡ଼ିକାଲ ଅଫିସର ଓ 16 ହୋମିଓପାଥିକ ଅଧ୍ୟାପକଙ୍କୁ ମିଳିଲା ନିଯୁକ୍ତି। ଆଖି ବୁଜିଲେ ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ। ବନ୍ଦ ହୋଇଯିବ 35,000 କଳାକାରଙ୍କ ମାସିକ ଭତ୍ତା। ନିର୍ଦ୍ଧାରିତ ତାରିଖ ସୁଦ୍ଧା ଜୀବିତ ପ୍ରମାଣପତ୍ର ଦାଖଲ କର, ଜାରି ହେଲା ବିଜ୍ଞପ୍ତି। ରାଷ୍ଟ୍ରପତି ଭାବେ ଶପଥ ନେବେ ଓଡ଼ିଆ ଝିଅ, ରାଜ୍ୟସଭାରେ ଘୋଷଣା କଲେ ଓଡ଼ିଆ ପୁଅ। ଉପରାଷ୍ଟ୍ରପତି ନିର୍ବାଚନ, ମମତାଙ୍କ ନିଷ୍ପତ୍ତି ପଛରେ ଆସାମ ମୁଖ୍ୟମନ୍ତ୍ରୀଙ୍କ ଗେମ୍। ଦ୍ରୌପଦୀଙ୍କ ଜୀବନର ମୂଳ ବଦଳାଇ ଦେଇଥିଲା ପ୍ରଜାପତି ବ୍ରହ୍ମକୁମାରୀ ଆଦର୍ଶ। ଚେଉଁଥିଲେ ସରଳ ଜୀବନ, ଖାଉଥିଲେ ନିରାମିଷ ଭୋଜନ। ପ୍ରକାଶ ପାଇଲା CBSE 10ମ ରେଜଲ୍ଟ, ପାସ୍ ହାର 94.4%। CBSE 10ମ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ, ଭୁବନେଶ୍ୱର ଜୁନ୍ରେ 10ମର 96.46% ପାସ୍। ଗଙ୍ଗା ନଦୀରେ ଭାସି ଯାଉଥିଲେ 7 କାଉଡ଼ିଆ, ଉଦ୍ଧାର କଲା ସେନା, ଉତ୍ତରପ୍ରଦେଶ। ଏ ଖାଦ୍ୟକୁ କୁକୁର ଖାଉନାହାନ୍ତି, ସରକାର ଆସି ଚାଖନ୍ତୁ, ବାସୁଦେବପୁର। ରାସ୍ତା କାମ କରିଥିବା L&T କମ୍ପାନୀକୁ 20 କୋଟି ଦେଲେନି ସରକାର, ସୁଧ ମୂଳ ମିଶି ହେଲା 120 କୋଟି। ହାଇସ୍କୁଲରେ ଠିକା ଶିକ୍ଷକ ନିଯୁକ୍ତି ପାଇଁ ବାଟ ଫିଟିଲା, ହାଇକୋର୍ଟଙ୍କ ରାୟ। ସୂର୍ଯ୍ୟୋଦୟ ପାଇବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ବଜେଟ୍ ବଢ଼ୁଛି, ବଦଳୁନି ସ୍ୱାସ୍ଥ୍ୟସେବାର ଚିତ୍ର, କେବେ ବଦଳିବ ଉପାନ୍ତ ଅଞ୍ଚଳର ହସ୍ପିଟାଲର ଚିତ୍ର। ଅଗ୍ନିପଥ ଯୋଜନା, 268 କୋଟି ଟଙ୍କା କ୍ଷତି ସହିଲା ରେଲୱେ। କର୍ମଚାରୀ ଓ ଗ୍ରାହକଙ୍କୁ ବାଥରୁମ୍ରେ ତାଲା ପକାଇ ଲୁଟି ନେଲେ ବ୍ୟାଙ୍କ, ଜଳେଶ୍ୱର। ମୁକିମ୍ଙ୍କୁ କାରଣ ଦର୍ଶାଅ ନୋଟିସ୍, 2 ସପ୍ତାହରେ ଜବାବ ଦେବାକୁ ନିର୍ଦ୍ଦେଶ। ବଜ୍ରାଘାତରେ 2 ମୃତ, 3 ଗୁରୁତର, ଭଦ୍ରକ। ଚିନି ଭାବି ଚୂଡ଼ାରେ ୟୁରିଆ ସାର ଗୋଳେଇ ଖାଇଦେଲେ, ଦେବଗଡ଼। ଦ୍ରୌପଦୀଙ୍କୁ ଭୋଟ ଦେଇଥିଲେ ଅଖିଳେଶ ସହଯୋଗୀ, ସୁରକ୍ଷା ବଢ଼ାଇଲେ କେନ୍ଦ୍ର ସରକାର। କେଜରିୱାଲଙ୍କ ନୂଆ ଅବକାରୀ ନୀତିର ତଦନ୍ତ କରିବ CBI, ସୁପାରିଶ କଲେ ଉପରାଜ୍ୟପାଳ। ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଦିନେଶ ଗୁଣବର୍ଦ୍ଧନ। ନିରଜଙ୍କ ପରେ ଫାଇନାଲରେ ରୋହିତ, ଟ୍ରିପଲ୍ ଜମ୍ପରେ ପଦକ ଆଶା ଦେଲେ ଏଲଡୁସ୍ ପଲ୍।